ସକାଳ ଆରମ୍ଭରୁ ରାତି ଦଶଟା ଯାଏ ସବୁ ସମୟରେ ଲାଗିଥାଏ ପିଲାଙ୍କ ଭିଡ଼। ପରିବାର ଛାଡ଼ି ପାଠ ପଢ଼ିବାକୁ ଆସିଥିବା ପିଲାମାନଙ୍କର ମନ କଥା ବୁଝିପାରନ୍ତି ସେ। ସମସ୍ତଙ୍କୁ ଆନନ୍ଦିତ କରିବା ସହ ନିଜେ ଖୁସିରେ ରହିଥାନ୍ତି। ଆମେ କହୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟ ସେଣ୍ଟ୍ରାଲ କ୍ୟାଣ୍ଟିନ୍ର ଆନନ୍ଦ ଭାଇଙ୍କ କଥା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆନନ୍ଦ ଭାଇଙ୍କୁ କିଏ ବା ନଜାଣେ। ବ୍ୟବସାୟ କରିବା ସହ ସତେ ଯେମିତି ସେ ସମସ୍ତଙ୍କ ଦୁଃଖ ସୁଖର ସାଥୀ। ନିଜେ ସିନା ଜନ୍ମରୁ ଦୃଷ୍ଟିହୀନ, ହେଲେ ଦିନସାରା ଦୋକାନକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ସୁଖ ଦୁଃଖ ବାଣ୍ଟି ସେମାନଙ୍କ ଆଖିରେ ଦେଖିଥାନ୍ତି ଦୁନିଆର ଆଲୋକ। ବାଣୀବିହାର କ୍ୟାମ୍ପସରେ ଦୀର୍ଘ 18 ବର୍ଷ ହେଲା ଦୋକାନ ଚାଲିଛି। ତା ପୂର୍ବରୁ ମୁଁ ଏଇଠିକାର ଷ୍ଟୁଡେଣ୍ଟ ଥିଲି। ମୁଁ ଏମ୍ଏ ଇନ୍ ସୋସିଓଲୋଜି ଆଣ୍ଡ ଏମ୍ଫିଲ୍ ଇନ୍ ସୋସିଓଲୋଜି କମ୍ପ୍ଲିଟ୍ କରିଛି, ନେଟ୍ ବି କ୍ଲିୟର କରିଛି। ଆଉ ସେ ସମୟରେ ଜବ୍ ରିକ୍ରୁଟମେଣ୍ଟ କିଛି ନହେବାରୁ ମୋତେ ମିଳିଲାନି ଚାକିରି। ମୁଁ ଚାକିରି ନ ମିଳିବାରୁ ଏଇ ଦୋକାନଟା ଷ୍ଟାର୍ଟ କରିଛି। ତତ୍କାଳୀନ ଭାଇସ୍ ଚାନ୍ସେଲର ପ୍ରଫେସର ପାଣ୍ଡବ ନାୟକ ସେ ମୋତେ ସୁଯୋଗ ଦେଲେ, ଆଉ ସେଦିନଠୁ ଦୋକାନଟି ଚାଲିଛି। ପିଲାମାନେ ଭଲ କୋପରେଟ୍ କରନ୍ତି, କିନ୍ତୁ ଆମେ ଯେଉଁ COVID-19 ପାଇଁ ସମସ୍ତେ ଯେମିତି ଆଫେକ୍ଟେଡ଼, ମୁଁ ବି ସେମିତି ଆଫେକ୍ଟେଡ଼। ମୋର ଯାହା ବିଜନେସ୍ ହୁଏ ତା'ର 5% ବି ବର୍ତ୍ତମାନ ବିଜନେସ୍ ନାହିଁ। ଫିର୍ ବି 5-6 ମାସ ଦୋକାନ ବନ୍ଦ କଲା ପରେ ମୁଁ ଟିକେ ଟିକେ ଖୋଲୁଛି ଦୋକାନ। ଆଉ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସମାଜ ବିଜ୍ଞାନରେ ପିଜି ଏବଂ ପରେ ଏମ୍ଫିଲ୍ କରିବା ପରେ ଚାକିରି ଆଶାରେ ଦୌଡ଼ି ନଥିଲେ ଆନନ୍ଦ। ବିଶ୍ୱବିଦ୍ୟାଳୟ ପରିସରରେ ଏକ ଛୋଟିଆ ଦୋକାନ ଆରମ୍ଭ କରିଥିଲେ ସେ। ସେବେଠୁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ଫେରି ଚାହିଁନାହାନ୍ତି। ତେବେ ଏହି ଦୋକାନ ମାଧ୍ୟମରେ ସେ ଆଜି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସେହିପରି ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆନନ୍ଦ ଭାଇଙ୍କ ପ୍ରତି ଭଲ ପାଇବା ବେଶ ବାରି ହୋଇପଡ଼େ। ଛାତ୍ରଛାତ୍ରୀଙ୍କ ମତରେ ଆନନ୍ଦ ଭାଇ ହେଉଛନ୍ତି ସେମାନଙ୍କର ଦୁଃଖ ସୁଖର ସାଥୀ। ତେବେ କରୋନା ଯୋଗୁଁ ଦୀର୍ଘ 9 ମାସ ହେବ ବିଶ୍ୱବିଦ୍ୟାଳୟ ବନ୍ଦ ଥିବାବେଳେ ଆନନ୍ଦ ଭାଇଙ୍କ ଦୋକାନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଇଏ ଭାଇ ଯିଏ ସେ ଆକ୍ଚୁଆଲି ଦେଖିପାରନ୍ତିନି, କିନ୍ତୁ ସେ ବହୁତ ଇଣ୍ଡିପେଣ୍ଡେଣ୍ଟ ଆଉ ମାନେ ସେ ମାନେ ମୁଁ ଦେଖିନି କେବେ କେହି ତାଙ୍କୁ ହେଲ୍ପ କରୁଥିବାର। ସେ ନିଜ ଦୋକାନ ପୁରା ନିଜେ ସମ୍ଭାଳନ୍ତି। ତ ସେ ପୁଣି ସୋସିଓଲୋଜିରେ ଏମ୍ଫିଲ୍ କରିଛନ୍ତି, ବହୁତ ହାଇଲି ଏଜୁକେଟେଡ଼। ତ ତାଙ୍କୁ ଦେଖି ବହୁତ କିଛି ଶିଖିବାକୁ ମିଳେ ଆମକୁ, କି କେମିତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବ, ବିନା କାହା ସାହାଯ୍ୟରେ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବ। ଆମେ ସବୁବେଳେ ଏଇଠି ଆସୁ ତାଙ୍କ ପାଖକୁ, ସେ ସବୁବେଳେ ନିଜେ ହିଁ ସମସ୍ତଙ୍କୁ ଆମେ ୟାଙ୍କଠୁ ଶିଖିବାକୁ ମିଳେ ଯେ କେମିତି ଆମେ ଯେକୌଣସି ସେ ହାଇଲି ଏଜୁକେଟେଡ଼ ବଟ୍ ସେ ନିଜ ପାଇଁ ନିଜେ ସବୁ କାମ କରିକି ସେଲ୍ଫ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ଆମର ଯେଉଁ ଆନନ୍ଦ ଭାଇ ଏଠି ତାଙ୍କ ଦୋକାନ ଅଛି, ସେ ଜଣେ ସିନା ଅକ୍ଷମ, କିନ୍ତୁ ଜଣେ ସକ୍ଷମ ବ୍ୟକ୍ତିଠାରୁ ବି କୌଣସି କମ୍ ନୁହଁ। ସେ ତାଙ୍କ ବ୍ୟକ୍ତିଗତ ଜୀବନ ଭିତରେ ସେ ଯଦିଓ କିଛି ସେଭଳି ମାନେ ବଡ଼ ଧରଣର କିଛି କାମ କରିପାରିନାହାନ୍ତି, ତଥାପି ସେ କିଛି କେଉଁ ଜାଗାରେ ହାର ମାନିନାହାନ୍ତି। ସବୁବେଳେ ନିଜ ଚେଷ୍ଟା, ନିଜ ଉଦ୍ୟମ, ନିଜର କନଫିଡେନ୍ସ ଲେବୁଲ ଯୋଗୁଁ ସେ ଯେକୌଣସି କାମ ଅକ୍ଷମ ହୋଇ ମଧ୍ୟ ସକ୍ଷମ କରିବାରେ ସଫଳତା ପାଇଛନ୍ତି। ନିଜକୁ ଅକ୍ଷମ ନ ଭାବି ନିଜର ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ଆନନ୍ଦ ଭାଇ ସମାଜର ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କ୍ୟାମେରା ପର୍ସନ୍ ଦୀପକ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।